सो हे गाइस ଏବେ ଯାଉଛି ମୁଁ ରିଲ୍ସ ବନେଇ ଆଉ ବାଟରେ ଗଲାବେଳେ ମୁଁ ଦେଖିଲି ଯେ ମୋ ସାଙ୍ଗ तो ଏବେ କ୍ୟାମେରାମ୍ୟାନ୍ ରିଲ୍ସ ସୁଟ୍ କରିବା ଲାଗି ପଡ଼ିଲେ। ଏବେ କ୍ୟାମେରାମ୍ୟାନ୍ ଭାଇ ଆମର ରିଲ୍ସ କରୁଛନ୍ତି ତାଙ୍କର ପାଳି ଏବେ। सो हे गाइस फाइनली ଏବେ ରିଲ୍ସ ବନା ସରି ସାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଲାଇକ୍ ଗୁଟେ ହଉ।